ଶ୍ରୀଲଙ୍କାରେ ସର୍ବଦଳୀୟ ସରକାର ପାଇଁ ରାଜି ହେଲେ ବିପକ୍ଷ ଦଳ। ସରକାରରୁ ଇସ୍ତଫା ଦେବେ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ। ପଦ ଛାଡ଼ିବେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂହେ। ଜୁଲାଇ 20ରେ ନିର୍ବାଚିତ ହେବେ ନୂଆ ରାଷ୍ଟ୍ରପତି। $1 ବିଲିଅନ୍ ସହାୟତା ପାଇଁ ଭାରତ ସହିତ ଯୋଗାଯୋଗରେ ଶ୍ରୀଲଙ୍କା ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର। ଭାରତର ସହାୟତାକୁ ଭୁରି ଭୁରି ପ୍ରଶଂସା କଲେ କ୍ରିକେଟିୟର ଜୟସୂରିଆ। ଶ୍ରୀଲଙ୍କାରେ 3 ଦିନ ଧରି ପୁଣି ଆରମ୍ଭ ହୋଇଥିବା ଜନ ଆକ୍ରୋଶ ଏବେ ବି ଥମିନଥିବା ବେଳେ ଦେଶର ରାଜନୈତିକ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ନିଜ ପଦରୁ ଇସ୍ତଫା ଦେଇଥିବା ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂହେ ସର୍ବଦଳୀୟ ସରକାର ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲେ ସେଥିରେ ସମ୍ମତି ପ୍ରକାଶ କରିଛନ୍ତି ବିଭିନ୍ନ ବିରୋଧୀ ଦଳର ନେତା। ସୋମବାର ଦିନ କ୍ୟାବିନେଟ୍ ବୈଠକ ବସି ସବୁ ମନ୍ତ୍ରୀ ଇସ୍ତଫା ଦେବାର ସ୍ଥିର ହୋଇଛି। ସେ ଦେଶର ସମ୍ବିଧାନ ଅନୁସାରେ ଉଭୟ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଇସ୍ତଫା ଦେଲେ 30 ଦିନ ପର୍ଯ୍ୟନ୍ତ ସଂସଦର ବାଚସ୍ପତି ରାଷ୍ଟ୍ରପତି ଦାୟିତ୍ୱ ତୁଲାଇବେ। ତେବେ ଜୁଲାଇ 20 ତାରିଖରେ ନୂଆ ରାଷ୍ଟ୍ରପତି ନିର୍ବାଚିତ ହେବେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ନିଜ ପଦବୀରୁ ଇସ୍ତଫା ଦେବାର ଘୋଷଣା କରିଥିବା ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ଏବେ କେଉଁଠି ତାର କୌଣସି ସୂଚନା ମିଳିନି। ଲୋକମାନେ ଏବେ ବି ରାଷ୍ଟ୍ରପତି ଭବନ ଭିତରେ ଏବଂ ବାହାରେ ଭିଡ଼ ଲଗାଇଥିବାର ଦେଖାଯାଇଛି। ଭଙ୍ଗାରୁଜା ଓ ନିଆଁ ଲଗାଇଥିବା କିଛି ନାଗରିକଙ୍କ ବିରୋଧରେ ପୋଲିସ ତରଫରୁ ମୋକଦ୍ଦମା ରୁଜୁ କରାଯାଇଛି। ତଥାପି ଦେଶରେ ଆଗକୁ ପରିବର୍ତ୍ତନ ଆସିବ ବୋଲି ସେଠାକାର ଯୁବପିଢ଼ି ଆଶା ରଖିଛନ୍ତି। ଅଧିକ ଦିନ ଏପରି ଆନ୍ଦୋଳନ ନ କରିବାକୁ ଲୋକମାନଙ୍କୁ ସତର୍କ କରାଇଛନ୍ତି ସେ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର। ସେପରି ହେଲେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରୁ ଋଣ ମିଳିବାରେ ବିଳମ୍ବ ହେବାର ଆଶଙ୍କା ରହିଛି। ଭାରତରୁ $1 ବିଲିଅନ୍ ଆର୍ଥିକ ସହାୟତା ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଛି ବୋଲି ପ୍ରକାଶ କରିଛନ୍ତି ଗଭର୍ଣ୍ଣର। ସାମ୍ରାଜ୍ୟବାଦୀ ଚୀନର ଋଣ ଜନ୍ତାରେ ପଡ଼ି ଶ୍ରୀଲଙ୍କାର ଆଜି ଏପରି ଅବସ୍ଥା ହୋଇଥିଲେ ମଧ୍ୟ ଚୀନ କୌଣସି ପ୍ରକାର ସାହାଯ୍ୟର ହାତ ବଢ଼ାଇ ନାହିଁ। ମାତ୍ର ପୂର୍ବରୁ ଭାରତ ଅନେକ ଥର ଶ୍ରୀଲଙ୍କାକୁ ପେଟ୍ରୋଲ, ଖାଦ୍ୟ, ଔଷଧ ଇତ୍ୟାଦି ସାହାଯ୍ୟ କରିଥିଲେ ମଧ୍ୟ ପୁଣି ସମସ୍ତ ପ୍ରକାର ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ପଡ଼ୋଶୀର ଏପରି ଅସମୟରେ ବନ୍ଧୁରାଷ୍ଟ୍ର ଭାବରେ ଭାରତ ଯେପରି ସାହାଯ୍ୟ କରିଛି ସେଥିପାଇଁ ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଶ୍ରୀଲଙ୍କାର ପୂର୍ବତନ କ୍ରିକେଟ୍ ଅଧିନାୟକ ସନତ ଜୟସୂରିଆ। So India been very helpful from the start of this crisis, and India given a lot of aid to Sri Lanka. So we are thankful to that. Every time I'm talking to any Indian TV channel, which I did, because the India is playing a big role for Sri Lanka. ଦେଶରେ ପେଟ୍ରୋଲ ଡିଜେଲ କମ୍ ପରିମାଣରେ ଥିବାରୁ ଅନେକ ଟାଙ୍କି ବନ୍ଦ ରହିଛି। ଏଲ୍ପିଜି ନଥିବାରୁ ଲୋକମାନେ କାଠରେ ରୋଷେଇ କରୁଛନ୍ତି। ଏପରିକି ବଡ଼ ବଡ଼ ହୋଟେଲରେ ମଧ୍ୟ କାଠରେ ରୋଷେଇ ହେଉଛି। ଦୋ ଦିନ ବନ୍ଦ ରଖନା ପଡ଼ତା ହେ, ଦୋ ଦିନ ଚାଲୁ ରହତା ହେ, ତୋ ହମ ଲୋଗକୁ ବି ସାଲାରୀ ନହିଁ ହେ, ବହୁତ ପ୍ରୋବ୍ଲେମ ହୋତା ହେ। ଇଧର ଗ୍ୟାସ କା ବହୁତ ମୁସ୍କିଲ ହେ, ଔର ଇତନା ପେଟ୍ରୋଲ ନହିଁ ହେ, ଡିଜେଲ ନହିଁ ହେ। ଗାଡ଼ି ଅଭି କୋଇ ବି କଷ୍ଟମର ଆଏଗା ଉସକେ ଲିଏ ତୋ ଗାଡ଼ି ହୋନା ଚାହିଏ ନା, ତୋ ଗାଡ଼ି ନହିଁ ଆଏଗା ତୋ ଲୋକ କୈସେ ଆଏଗା, ଉ ଲୋକ ତୋ ପୈଦଲ ନହିଁ ଆ ସକତେ, ବହୁତ ଲୋକ ସେ ଆତେ ହେ ନା। ଅଧିକାଂଶ ସମୟ ବିଦ୍ୟୁତ କାଟ ହେଉଥିବାରୁ ପାଠପଢ଼ା, ଅଫିସ ଏବଂ ଘର କାମ ମଧ୍ୟ ହୋଇପାରୁନି। ସର୍ବଦଳୀୟ ସରକାର କିପରି ଦେଶକୁ ସଙ୍କଟ ମଧ୍ୟରୁ ଉଦ୍ଧାର କରୁଛନ୍ତି ତା ଉପରେ ଏବେ ରହିଛି ନଜର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।